ଦେଖ ସାଙ୍ଗମାନେ, ଆମର ଅଠାରେ ହେଲା ରୁଟି ବନେଇବୁ, ପୁରୀ ବନେଇବୁ, ମୁଁ ବନଉଛି ମିସ୍ତ୍ରୀ, ଭଲ ହେଇଯିବି ନାଇଁ କମେଣ୍ଟ କରିବେ ସାଙ୍ଗମାନେ। ଦେଖ ସଫଳ ସାଙ୍ଗ ଦେଖିଲି ସାଙ୍ଗମାନେ ଯାଉଛନ୍ତି, ଆଉ ମୁଁ ଗୋଟେ ମିସ୍ତ୍ରୀ ମାର୍ବୁଲ ଆଣି ଫିଟିଂ ତିଆରି କରୁଛି, ମାର୍ବୁଲ ରଖିବି, ଅଠା ଦୋଳା ତିଆରି କରିବି। ସାଙ୍ଗମାନେ ତମେ ଦେଖିବ ଦେଖିବ, ଦେଖି ନପାରିଲେ ହାତ ମାରିକି ଦେଖିବ। କେବେ ତମ ପୁଅ ମୋବାଇଲ ରେ ଭିଡିଓ କଲେ କେବେ ଲାଇଟ ଟା ବଡ ହଉନି ହେଲା, ଖାଲି ବନଉଛି ତ ବନଉଛି। ଏଇ ଲାଇଟ ଟା ତତେ କେତେ ଥର କହିଛି ବନେଇବା ପାଇଁ? ଦେଖନ୍ତୁ ବାବୁ ଆଜି ମିସ୍ତ୍ରୀ ସାଜିଛନ୍ତି, କାହିଁକି ନା ମତେ ଟିକେ ଆଜି ରେଷ୍ଟ ଦେଇଛି। ଆଜି ଅନ୍ଧାରିଆ ହେଇଯାଉଛି, ସେ ଆଜି ତାଙ୍କ ଛୁଆଙ୍କ ଦିକୁ ନଳି ଜାଣିଛନ୍ତି, ନଳି ଫଳି ଆଉ ଏଇନା କ'ଣ ପରଟା ଆଇଟମ୍ ବନାଇବାକୁ ଚେଷ୍ଟା କରୁଛନ୍ତି। ଆଜି ମିଲ୍ ମକଳ ଝୋଳ କରିଦେବା, ଦେଖିବା କ'ଣ କ'ଣ ବନେଇଛନ୍ତି। ମାଲ ପୋଡ଼ିକି ମାରିଦେବେ। ତମେ କାହିଁକି ସବୁତିକ ଟେଲର ଜାଣିଛ? ରୋଷେଇ ନ ଜାଣିକି ରୋଷେଇ ପଣ୍ଡା ସାଜନି ଉଲଟାନ ଖୋଡ଼ା, ତେଲ ଏତେ କ'ଣ ପାଇଁ କଡ଼େଇରେ ଢାଳୁଛ? ତେଲ ସବୁ ଭିଡ଼ି ନବ ଯେ, ପାଣି ଆଣିବା ଘର ତ ଅଳିଆ ସଜଡା ଭଳିଆ କରିଦେଇଛ, କାଳେ ମେଘ ପୁଣି ଆସିଲା ଯେ। ରୁହ ଟିକେ, ଦେଖନ୍ତୁ ମେଘ ପୁରା ମୋବାଇଲ କଭର ଦେଖନ୍ତୁ, ମେଘ ପୁରା ପ୍ରବଳରେ ପ୍ରବଳ ଉଠିଲାଣି, ସଞ୍ଜ ହେଇସାରିଲାଣି, ମୋ ଚଉରାରେ ସନ୍ଧ୍ୟା ଦିଆ ହେଇନି, ଅନ୍ଧାର ହେଇଆସିଲାଣି, ମେଘ ଢାଙ୍କି ଦେଇଛି, ବାଦଲଟା ଦେଖିବାକୁ ଦେଖୁ ପ୍ରବଳ ବର୍ଷା ହବ। ଆମର ଜାଗାଟା ଦେଖନ୍ତୁ ହେଇଛି, ବଣ ଭିତରେ ରହିଲା ଭଳିଆ ଦେଖାଯାଉଛି। ଏଇ ଚାଳିରେ ମୁଁ ନିଆଁ ନଗରିକି ଭାତ ବସିବି, ସଞ୍ଜ ଟାଇମ୍ ପୁରା ସଞ୍ଜ ହେଇସାରିଲାଣି, ଛଅଟା ଟାଇମ୍ ହେଇସାରିଲାଣି, ଘରେ ବଲ୍ ଲଗା ହେଲାଣି, ରୋଷେଇ ଚାଲିବ। ହଉ ଏତିକି ଏତିକି ତ କିଏ ଫୋନ କଲାଣି ମୋବାଇଲ କି? ମୋ ସାନ ପୁଅ, ତାର ଟିକେ କଣ ଅଲସି ହେଇଛି, ଔଷଧ ମାରିଦେଇଛି ମୋ ଅନ୍ଧାର ହେଇଆସିଲାଣି। ଚାଳିଶି ପରେ ମୁଁ ଚାଳିରେ ନିଆଁ ଲିପି ସାରିଲାଣି, ରଖୁଛି ମୁଁ। ଏମିତି ହଁନି ପଡ଼ିଗଲ ଅଠା ବେଲା ଚାଲିଛି, ଗୋଡ଼ୁ ତାର ଜ୍ଞାନେନ୍ଦ୍ର ଗ୍ରାଇଣ୍ଡର, ଏଇ ଯୋଉ ଜ୍ଞାନେନ୍ଦ୍ର ଦେଖନ୍ତୁ ଆମର ମିଠା ଆରି ମିନ ମକର ଆହୁରି ବାପା ଆଡ଼େ ରୁଟି ଚଲେଇଥିଲି, ମିଠା ଆଣିବା ଭଲ ଆଜି ମିଠା ଖାଇ ବଟ ବପରା ଆମର ଆମର ବେଲି କାଢ଼ିଛନ୍ତି ବେପାରେ।
ଦେଖି ନ ପାଇଲି କ୍ୟାମେରା ପୁରେଇକି ଦେଖୁ ଦେଖି ନ ପାଇଲି ହାତ ଆଇ କଟାର ଖୋଲ ଗୋଲ କଟାର ବାବୁ ରୁଟି ବେଲି ବେଲି ଗାଁ ଅଣାହାନ୍ତି ହେଇଗଲେ ସେଥିପାଇଁ ମୁଁ ପରଟା କିଣିକି ପୁରା କମାଉନି ଟିକେ ଶୁଭିଲେ କପିଟା କିଣି ମିଳିବ ସବୁବେଳେ ଉଲ୍ଟା ଉଲ୍ଟା କାମ କରୁଛି ସେ ଛୋଟ ଛୋଟ ପିଲାଙ୍କର ବୁଦ୍ଧି ଅଛି ଦିଟା ବଡ ବୁଦ୍ଧି ନାହିଁ ଫଡ଼ ପୁରୀ ଛାଡ଼ ଆଉଛି ଆମ ଘରେ ଆଜି ନୂଆ ବର୍ଷ ମେସିନଟା ଖରାପ ହେଲା ଟିକେ ବନ୍ଦ କରିଦିଅ ଆଜି ନୂଆ ବର୍ଷ ପୁରୀ ତିଆରି ହେଉଛି ନୂଆ ବର୍ଷର କେତେଟା ପାଳନ କରୁଛୁ ତମର ଟିକେ ମତେ କହିଲ ପୁରୁଣା ବର୍ଷ 2024 ହେଇକି 7 ମାସ ଚାଲିଲାଣି ତମକୁ ନୂଆ ବର୍ଷ ଲାଗିଛି ନା ପୁରୁଣା ବର୍ଷ ମନେ ନଥିଲା କେତେ ଚାଳ ନାଳ ତ ମୁଁ ତୁମକୁ ରୋଷେଇ କରି ସେଇ ଯୋଗୁ ସ୍ତ୍ରୀ ମାନଙ୍କୁ ବିଶ୍ୱାସ କରିବା କଥା ନୁହଁ ମନର ଗୁମର କଥା କେତେବେଳେ ଚୁପଚାପ କହିଦେଇଛି ନକ୍ସରକୁ ନେଇକି ସେ କେତେବେଳେ ତତେ ଦେଇଦେଲା ବି ତମେ ଆଉ ଉଲ୍ଟା ପୁଲ୍ଟା କଥା କରନି ମଲ୍ଟୁ କହିବ ବିଷ୍ଣୁ ତମେ ଅଛ ନା ନାହିଁ କହିଲ କୋଉ ସାଇକେଲ ଦୋକାନ ବିଷ୍ଣୁ କଥା ମୁଁ କହୁନି ହେଲା GT7 ତିଆରି କରିଛି ଲ୍ୟାଣ୍ଡ ମ୍ୟାନ୍ ତିଆରି କରିଛି ତା ସହିତ କାଲି ମୋର ଏମ୍ ଉପାସ ହେଇଥିଲା ଚାକିରି ଦେଖେଇବ ପଛପଟ କ୍ୟାମେରାଟା କରିକି ଭିଡ଼ିଓଟା କରୁଛି ହବ ଜୀବନ କାଳିଆ ଭୁଆ ଭଳିଆ ସେପଟଟା କରୁନ ଟେଙ୍ଗେ ଟେ ଟେଙ୍ଗେ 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 ଟେ ଟେଙ୍ଗେ ଟେ ଟେଙ୍ଗେ ଟେ ଟେଙ୍ଗେ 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 ଟେ ଟେଙ୍ଗେ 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 ଟେ ଟେଙ୍ଗେ ଟେଙ୍ଗେ ଏତେ ସାରା ଖାଇବା ଆଡି ଦେଖ ଆଜ୍ଞା ଗାଡି ମୁଁ ବାନ୍ଦ ମଦ ପିଇ ମୁଁ ମରିବି ଭାଗ ଆସେ।